ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ବନେଇବା ଜହ୍ନିରେ ଗୋଟେ ସୁନ୍ଦର ଆଇଟମ୍, ଜହ୍ନି ଆଳୁ ପୋସ୍ତ। ଏହାକୁ ବନେଇବା ପାଇଁ ମୁଁ ଏଠାରେ ଅଳ୍ପ କିଛି ଜହ୍ନି ଏବଂ ଆଳୁ କାଟି ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି ଆମେ ପ୍ୟାନ୍ଟିକୁ ବସେଇବା। ସେଥିରେ ଅଳ୍ପ କିଛି ତେଲ ଦେବା। ତେଲ ଗରମ ହେଇ ଆସିଲେ ଆମେ ଆଳୁ ପକାଇ କିଛି ସମୟ ଭାଜି ନେବା। ତାପରେ ଆମେ ଜହ୍ନି ଦେବା। ଜହ୍ନିକୁ ବି କିଛି ସମୟ ଭାଜି ନେବା। ଜହ୍ନି ଆଳୁ ଭାଜି ହେଇଗଲା ପରେ ସେଇ ସେମ୍ ପ୍ୟାନ୍ରେ ମୁଁ ଅଳ୍ପ କିଛି ତେଲ ନେଇ ନେଇଛି। ଏଠି ମୁଁ ଦେଇଛି କିଛି ଗୋଟା ଜିରା ଏବଂ କିଛି କଟା ପିଆଜ। ପିଆଜଟିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଭାଜି ନେବା। ପିଆଜଟି ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ଆମେ 2ରୁ 3 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେବା ଏବଂ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଯାହା ବି ଗୁଣ୍ଡ ମସଲା ଆମକୁ ଆଡ଼୍ କରିବାର ଥିବ, ଆମେ ସେଥିରେ ଆଡ଼୍ କରିଦେବା। ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ନେଇଛି। ଏଠି ଅଳ୍ପ କିଛି କିଛି ପାଣି ଦେଇ ଆମେ ମସଲାଟିକୁ ଭଲ ଭାବରେ କଷି ନେବା। ଏଠାରେ ମୁଁ ନେଇଛି 4ରୁ 6ଟି କାଜୁ, ଅଳ୍ପ କିଛି ପୋସ୍ତ ଏବଂ ଚାରୁମଗଜ। ସେଥିରେ ମୁଁ କିଛି କ୍ଷୀର ମିଶାଇ ତାକୁ କିଛି ସମୟ ସୋକ୍ ହେବା ପାଇଁ ଛାଡ଼ି ଦେଇଛି ଏବଂ ତା'ର ଗୋଟେ ପ୍ୟୁରି ବନେଇ ଆମେ ତାକୁ ମସଲାରେ ଆଡ଼୍ କରିବା। ତାକୁ ଭଲ ଭାବରେ ମସଲାରେ ମିକ୍ସ କରି କଷିଲା ପରେ ଭାଜି ରଖିଥିବା ଜହ୍ନି ଏବଂ ଆଳୁକୁ ସେଥିରେ ଦେବା। ବର୍ତ୍ତମାନ ଆମେ ଏଇ ଜହ୍ନି ଏବଂ ଆଳୁକୁ ମସଲାରେ ଭଲ ଭାବରେ ମିକ୍ସ ହେବା ପାଇଁ ଦେବା। ଜହ୍ନି ଏବଂ ଆଳୁକୁ ମସଲାରେ ଭଲ ଭାବରେ ମିକ୍ସ କରି ନେବା ଏବଂ ଏହା ଟିକେ କଷି ହେଇଗଲା ପରେ ଅଳ୍ପ କିଛି ପାଣି ଦେଇ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ପରେ ଆମର ଆଳୁଟି ଭଲ ଭାବରେ ସିଝିଯିବ ଏବଂ ପ୍ରସ୍ତୁତ ହେଇଯିବ ଆମର ଜହ୍ନି ଆଳୁ ପୋସ୍ତ। ଏହାକୁ ଆପଣମାନେ ରୁଟି, ପରଟା କିମ୍ବା ଭାତ ସହିତ ଖାଇପାରିବେ। ଏହା ବନେଇବାକୁ ଯେତିକି ଇଜି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।